ଟିଟଲା ଗୋଡ଼େ ୟୁରିଆ ସାର ଦୁର୍ନୀତି। ୟୁରିଆ ସାର ନାଇଁ ମିଲବାର କହି ଚାଷୀଙ୍କନୁ ଟଙ୍କା ଲୁଟୁଛନ୍ ଡିଲର। ସଇଁତଲା ବ୍ଲକର ବହୁତଟେ ଜାଗାନୁ ଆଇଛେ ସାର କଲାବଜାରୀ ରହିଛୁ। ଦେଖୁନି ରିପୋର୍ଟ। ହିନସ୍ତା ଚାଷୀ ମାଲେମାଲ ଡିଲର ୟୁରିଆ ସାର ଦେବା ନା ଥି ଚାଷୀନୁ ଲୁଟୁଛନ୍ ଟଙ୍କା। ଟିଟଲାଗଡ଼ର ଭିନ୍ ଭିନ୍ ଜାଗାନୁ ଆଇଲା ଅଭିଯୋଗ। ସରକାରୀ ଦାମ 266 ହେଲେ 400 ଟଙ୍କା ଥି ବିକ୍ରି ଅଭିଯୋଗ। ଟିଟଲାଗଡ଼େ ୟୁରିଆ ସାର ଦୁର୍ନୀତି। ୟୁରିଆ ସାର ନାଇଁ ମିଲବାର ବାହାନା କରି ଚାଷୀଙ୍କନୁ ଟଙ୍କା ଲୁଟୁଛନ୍ ଡିଲର। ସଇଁତଲା ବ୍ଲକର ବେଲଗାଁ, ବରଗାଁ, ମହଗାଁ, ଟିକ୍ରାପଡ଼ା, ଫପ୍ସି, ସିସ୍କେଲା ଆର୍ ସଇଁତଲା ବାଗିର ବହୁତଟେ ଜାଗାନୁ ଆଇଛେ ସାର କଲାବଜାରୀର ଅଭିଯୋଗ। ସରକାର ଚାଷୀଙ୍କର ଉନ୍ନତି ଲାଗି ୟୁରିଆ ସାର ଯୋଗଉଛନ୍, ହେଲେ ସାର ନାଇଁ ମିଳୁଥିବାର କହୁଛେ ଡିଲର। ୟୁରିଆ ସାର ସରକାରୀ ଦାମ 266 ଟଙ୍କା ଥିବାର ବେଳେ 350-400 ଟଙ୍କାରେ ୟୁରିଆ ସାର ବିକ୍ରି କରାଯାଉଥିବାର ଅଭିଯୋଗ ଆଇଛି। 320 ଅଲଗା ଠାନ ମାନଙ୍କୁ 400 ନଉଛନ୍, କେନ୍ 450 ନଉଛେ, 500 ବି ନେଇ ଯାଉଛନ୍। ସାର ନାଇଁ ମିଲବା ଲାଗି ତ ରେଟ୍ ହେଇଯାଉଛେ ନା, ଏଇଟା ଗାଡ଼ି ଭଡ଼ା ବୋଇଲା ଆର 300 ନହେଲେ 310 ଦଉଛି, ହେଲେ ଗାଡ଼ି ଭଡ଼ା ରେଟ୍ ବଢ଼ିଯାଇଛି ବୋଲେ 320 ଦଉଛି। ବେଲଗାନ ଖାଲି ସେତକି ନାଇଁ, ବିନା ରସିଦରେ ଭିଲ ସାର ବିକ୍ରି କରାଯାଉଥିବାର ଅଭିଯୋଗ କରିଛନ୍ ଚାଷୀ। ସେଆଡ଼େ ବାପ୍ତେ ସଇଁତଲା ସହକାରୀ କୃଷି ଅଧିକାରୀ ସଞ୍ଜୀବ କୁମାର ନାୟକକୁ ପଚାରିଲେ କାଣା କହୁଛନ୍, ଟିକେ ଶୁଣୁ। ଛୋଟ ଦାନା ତ ନାଇଁ ମିଲବାର, ଆଉ 400 ଟଙ୍କା ବତଉଛନ୍, କେନା 450 ବିକୁଛନ୍, ଅସୁବିଧା ନାଇଁ ହେବା କାଜି ସାର ନାଇଁ ମିଲବାର, କଣ୍ଟ୍ରୋଲ ତ ଅସୁବିଧା ହେବା ସାର ମାନେ କଲାବାଜିରେ ହେଉଛି। ଆମେ ତ ସବୁ ଡିଲର ପଏଣ୍ଟ ଭିଜିଟ୍ କରିଥିଲୁ ରିସେଣ୍ଟଲି, ଆମ ପାଖରେ ସେମିତି କିଛି କମ୍ପ୍ଲେନ୍ ପହଞ୍ଚିନି, ତ କମ୍ପ୍ଲେନ୍ ପହଞ୍ଚିଲେ ଆମେ ଯାଇକି ଭେରିଫାଇ କରିବୁ। ରସିଦ ଦେବା କଥା, ଯଦି ବେଶୀ ଦରରେ ଆପଣ କହୁଛନ୍ତି ବିକୁଛନ୍ତି, ତାହେଲେ ରିସିପ୍ଟ ଆମକୁ ଦେଲେ ଆମେ ସେଇ ବେସିସ୍ରେ ଯାଇକି ଭେରିଫାଇ କରିବୁ। ଅଭିଯୋଗ ଆଉଛେ ପ୍ରଶାସନ ଆଉ ଡିଲରଙ୍କର ମିଲି ଭଗତରେ ଟଙ୍କା ଲୁଟ୍ କରାଯାଉଛି। କେବେ ଇଟାର ତଦନ୍ତ ହେବା, କେବେ ଦୋଷୀମାନେ ଦଣ୍ଡ ପାଇବେ ଦେଖିବାକୁ ବାକି ରହିଲା। ଟିଟଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।